କଣ ଦିଶୁଛୁ ତୁ କହିଲୁ କି ମୋ କାନ କଣ ପଡ଼ିଗଲାଣି କଳା, ତୁ ଖାଉନଥିଲୁ କିଲ ଖାଉଥିଲି, ଏମିତି କଣ ଦୁର୍ବଳ ହେଇଛୁ, ତୁ କଳା କାଠ ପଡ଼ିଗଲୁଣି, କେତେ ମୋଟି ହେଲିଣି? ହଁ ମୋଟି ନା ଆଉ କଣ, ମୋ ମନ ମୋଟ ହଉନଥିଲା ତ ଛାଡ଼ିକି ଆସିବାକୁ, କାଇଁ ଆସିଲୁ ତାହେଲେ? ଆଉ କଣ କରିବି, ଆଇଲି ତ ଆଉ ଦେଖିବା ଫେର ଯିବା, ଫେର ତୋ ସାଙ୍ଗରେ ପଳେଇବି ଆଉ। ହଁ ମୋ ମା କଣ ଦେଖୁଥିଲୁ, ମୋ ମା ମୋ ଆଖି କାନ ଫୁଟିଗଲାଣି, ମୁଁ କଣ କରିବି, ମୋ ବାଲିଲୁ କଣ କରିବି, ତୁ କଣ ଖାଇବୁ କହିଲୁ ମା, ମଣ୍ଡା ପିଠା ଖାଇବୁ ନା ଆଉ କଇଁଠା ଟିକେ କରିଦେବି ଖାଇବୁ ନା, ଆଉ କଣ ଗେଟେଇ ଫେଟେଇ ମନ ହଉଛି ଖାଇବାକୁ ନା, ଆଉ କଣ ପିଠା ଖାଇବୁ, ଛଣା ପିଠା କରିବୁ ଖାଇବୁ ନା, ଆଉ ତୁ ଯାହା ତ ମନ ହଉଛି ତା କହ, ମୁଁ କରିଦେବି ଖାଇବୁ, ତୁ ଶାଗ ଶାଗ ଖାଇବ, ଏଣ୍ଡୁରି ଏଣ୍ଡୁରି ପିଠା ଖାଇବୁ, ଏଣ୍ଡୁରି ପିଠା ହଁ କାଲି କରିଦେବା, ଏତେ ଟାଇମ୍ ତ ବ୍ୟସ୍ତ ହଉଛୁ, ମୁଁ ଚାହିଁଲେ ସାଙ୍ଗେ ସାଙ୍ଗେ କରିଦେବି ତୋ ଲାଗି, ତୁ କିଏ ଠାକୁମା ଆଉ ତୁ କଣ ମୋତେ ଜାଣିନ, କଣ ମୁଁ ଠାପେଇ ନା ଅଳସିଆଣି ନା ମଠେଇ ନା କଣ,